ପେଶାରେ ସେ ଜଣେ ଅଧ୍ୟାପିକା, କିନ୍ତୁ ନିଶା ତାଙ୍କର ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର। ରାଜଧାନୀର ଏକ ଘରୋଇ ଆଇନ ସ୍କୁଲରେ ଆସିଷ୍ଟାଣ୍ଟ ପ୍ରଫେସର ଥିବା ମୈତ୍ରୀବିହାର ଅଞ୍ଚଳର ମନୀଷା ମନସ୍ୱିନୀ ଦିନରେ ଛାତ୍ରଛାତ୍ରୀଙ୍କୁ ଆଇନ ଶିକ୍ଷା ଦେଉଥିବା ବେଳେ ଛୁଟି ଓ ଅବସର ସମୟରେ ଆଗ୍ରହୀ ପିଲାଙ୍କୁ ମାଗଣାରେ ଦେଇଥାନ୍ତି ନୃତ୍ୟ ଶିକ୍ଷା। ଏଥିପାଇଁ ସେ ଆତ୍ମନ ଫାଉଣ୍ଡେସନ ନାଁରେ ଖୋଲିଛନ୍ତି ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନ ପ୍ରତିଭା ଚୟନ କରି ଉଭୟ ଶାସ୍ତ୍ରୀୟ ଓ ଲୋକନୃତ୍ୟର ଦେଇଥାନ୍ତି ଶିକ୍ଷା। 2014ରେ ଚାରିଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନରେ ଏବେ 10 ଗୁଣା ପିଲା। ମନୀଷା ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ପ୍ରେରଣା ଓ ମାର୍ଗଦର୍ଶନରେ ଓଡ଼ିଶୀରେ ନିପୁଣା ହୋଇ ଅନ୍ୟଙ୍କୁ ଦେଉଛନ୍ତି ଶିକ୍ଷା। ମୋତେ ଆର୍ଥିକ ଭାବରେ ଏଇଥିରୁ ବହୁତ ବେଶୀ ମୁଁ ଡିପେଣ୍ଡେଣ୍ଟ ନାହିଁ, ତାହେଲେ ମୁଁ ଯଦି କିଛିଟା ପିଲାଙ୍କୁ ଗଢ଼ିପାରିବି ଯେଉଁମାନଙ୍କ ପାଖରେ ମାନେ ଫାଇନାନ୍ସିଆଲ ଏତେ ସେମାନେ ସାଉଣ୍ଡ ନୁହନ୍ତି, ଯଦି ମୁଁ ତାଙ୍କ ଭିତରୁ ଗୋଟେ ନୃତ୍ୟଶିଳ୍ପୀ ଖୋଜିକି ବାହାର କରିଦେବି, ତାକୁ ଗୋଟେ ପ୍ଲାଟଫର୍ମ ଦେବି, ସିଏ ତାର ଆଗକୁ ବଢ଼ିପାରିବ, ତାର ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବ, ତାହେଲେ ସେଇଟା ହିଁ ମୋର ମୋ ଗୁରୁଙ୍କ ପ୍ରତି ଗୋଟେ ରିୱାର୍ଡ଼ ରହିବ। ବର୍ତ୍ତମାନ ମୋର ପ୍ରାୟ 40 ପିଲା ଅଛନ୍ତି। ପିଲାଦିନ ସପୋର୍ଟ କରିକରି ଆସିଛି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯେକୌଣସି ପ୍ରୋଗ୍ରାମ ହେଲେ ବି ରାତି 12 ଗୋଟେ ପର୍ଯ୍ୟନ୍ତ ପଡ଼ିଲେ ବି ଆମେ ତାକୁ ସପୋର୍ଟ ଦେଉ ଏବଂ ଜୀବନସାରା ସପୋର୍ଟ କରିବୁ। ଏବଂ ସେ ଏ ଯେଉଁ ଇନଷ୍ଟିଚ୍ୟୁସନ୍ଟା ଆରମ୍ଭ କରିଛି ମେନଲି ମାନେ ସମସ୍ତେ ଟିକିଏ ଓଡ଼ିଶୀର କେମିତି ପ୍ରଚାର ପ୍ରସାର ହେବ। ଆଉ ପିଲାଦିନ ସେ ଯେତେବେଳେ ଶିଖିଥିଲା ତା'ର ଦେହ ସବୁବେଳେ ଖରାପ ହୁଏ, 3 ବର୍ଷରୁ ଆମେ ତାକୁ ଶିଖିବା ଆରମ୍ଭ କଲୁ, ଯାହାଫଳରେ କି ତା'ର ସେ ଥଣ୍ଡା ଇଏ ସିଏ ପୁରା ଆମେ ଆଉ ଦେଖିନୁ ତା'ର କେବେ। ଏବଂ ସେ ତା'ର ପ୍ରଥମରୁ ଇଣ୍ଟରେଷ୍ଟ ହେଉଛି ଯେ ଓଡ଼ିଶୀ ଶିଖିବ ଏବଂ ଓଡ଼ିଶୀରେ କିଛି ପ୍ରଚାର ପ୍ରସାର କରିବ ଏବଂ ବହୁତ ଜାଗାରେ ବି ପ୍ରୋଗ୍ରାମ କରିଛି। ଚାଲିଛି ଓଡ଼ିଶୀ ନୃତ୍ୟର ଅଭ୍ୟାସ, ଗୁରୁଙ୍କୁ ଅନୁସରଣ କରି ଛାତ୍ରୀମାନେ ବିଭିନ୍ନ ମୁଦ୍ରା ଓ ଭଙ୍ଗୀରେ କରୁଛନ୍ତି ପଦଚାଳନା। 5ରୁ 15 ବର୍ଷ ପିଲାଙ୍କୁ ଏଠାରେ ଓଡ଼ିଶୀ ନୃତ୍ୟ ଶିଖୁଥିବା ଦେଖାଯାଇଛି। ବଡ଼ ପିଲାଙ୍କ ଆଇନର ଜଟିଳ ପାଠ ପଢ଼ାଉଥିବା ମନୀଷା ଛୋଟ ପିଲାଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର ମାଧ୍ୟମରେ ବୋଲ ମନାଇ ପାଲଟିଛନ୍ତି ପ୍ରିୟ। ବିଗତ 1.5 ବର୍ଷ ଭିତରେ ମ୍ୟାଡ଼ାମ ଆମକୁ ଭଲ ଭାବରେ ଓଡ଼ିଶୀର ବେସିକ ଏକ୍ସରସାଇଜ୍ ଚୌକା, ତ୍ରିଭଙ୍ଗ, ଭ୍ରମରୀ, ମଙ୍ଗଳାଚରଣ ଓ ପଲ୍ଲବୀ ଶିଖାଇ ଦେଇଛନ୍ତି। ଆମେ ଏଥିରେ ଆଗକୁ ବଢ଼ିବୁ ବୋଲି ଶିକ୍ଷାନବିସମାନେ କହିଥିବା ବେଳେ ମନୀଷାଙ୍କ ଶିକ୍ଷା ଓ ମାର୍ଗଦର୍ଶନକୁ ପ୍ରଶଂସା କରିଛନ୍ତି ଅଭିଭାବକ। ଶୁଣିଛି ମନୀଷା ମ୍ୟାମ୍ ବହୁତ ଭଲ ଶିଖାନ୍ତି, ସେଇଥିପାଇଁ ଆସିଥିଲି। ଆଉ ଆମର ଏଠି ଓଡ଼ିଶାରେ ପ୍ରଚଳିତ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ସହିତ ଲୋକନୃତ୍ୟ ସମ୍ବଲପୁରୀ ଆଉ ପଲ୍ଲୀ ନୃତ୍ୟ ଶିଖାଇବେ। ମ୍ୟାମ୍ ଗାଳି କରନ୍ତିନି, ଏମିତି କେବେ ଛୁଟି କଲେ ଏମିତି କୁହନ୍ତି, ଆଉ ଗାଳି କେବେ କରନ୍ତି, ବହୁତ ଭଲସେ ଶିଖାନ୍ତି, ଯାହା ମିଷ୍ଟେକ୍ ହେଲେ ବି ବୁଝାନ୍ତି ସବୁ ଭଲସେ। ଏକ୍ସରସାଇଜ୍ ଶିଖାଇଣି ଚୌକ, ତ୍ରିଭଙ୍ଗ, ଭ୍ରମରୀ, 4, ମଙ୍ଗଳାଚରଣ ସ୍ଥାୟୀ ଶିଖିଛି, ସବୁ ଠିକ୍ଠାକ୍ ଶିଖାନ୍ତି। କୋବି କ୍ଲାସ୍ ମିସ୍ ହେଲେ ଏକ୍ସଟ୍ରା କ୍ଲାସ୍ ହୁଏ। ମ୍ୟାମ୍ ଯେଉଁ ମାନେ ଫ୍ରି ଅଫ୍ କଷ୍ଟ ଶିକ୍ଷା ଦେଉଛନ୍ତି, ତାରି ଭିତରେ ମାନେ ବହୁତ ପିଲା ସୁଯୋଗ ପାଉଛନ୍ତି ଓଡ଼ିଶୀ ଶିଖିବା ପାଇଁ। ଆଉ ଏଇଟା ମ୍ୟାମ୍ଙ୍କର ଏଇଟା ବି ଗୋଟେ ପ୍ରୟାସ ଯେ ଓଡ଼ିଶୀକୁ ଲୋକ ଜାଣନ୍ତୁ, ମାନେ ପିଲାଙ୍କ ମାଧ୍ୟମରେ ଓଡ଼ିଶୀକୁ ଲୋକ ଜାଣନ୍ତୁ। ଏଇଠି ତ ବହୁତ ଭଲ ଶିକ୍ଷା ହେଉଛି। ମୁଁ ଏଇଠି ନଟ୍ ଓନ୍ଲି ଡ୍ୟାନ୍ସ, ଏଇଠି ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ମୋ 2 ଛୁଆଙ୍କର ବହୁତ ଭଲରେ ହେଉଛି। କଳା ସଂସ୍କୃତିର ପ୍ରସାର ସହିତ ପରବର୍ତ୍ତୀ ଦାୟଦ ଗଢ଼ିବାରେ ମନୀଷାଙ୍କ ଯୋଗଦାନ ନିଶ୍ଚିନ୍ତ ଭାବରେ ପ୍ରେରଣାପ୍ରଦ ଓ ସ୍ୱାଗତ ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।